ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ କି ମୋ ଦେହ କେତେ ଜୋରରେ ଖରାପ ହେଇଛି, ଯେଉଁଟାକି ମୁଁ କଥା ବି କହିପାରୁନି। ମୋ ତଣ୍ଟି ଏତେ ଜୋରରେ ବଥା ହେଇଯାଉଛି। 2 ଦିନ ହେଲାଣି ମୋ ବେଡ଼୍ରୁ ବି ଉଠିନି। ସେଥିପାଇଁ ମୁଁ କୌଣସି ଭିଡ଼ିଓ ବି ଅପଲୋଡ଼ କରିପାରୁନି। ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଆପଣ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରିନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୁଁ ସୁଟ୍ ବି କରିପାରୁନଥିଲି। ମୋ ଦେହ ଏତେ ଜୋର ଖରାପ ହେଇଯାଇଥିଲା। ଆଜି ଟିକେ ଭଲ ଲାଗିଥିବାରୁ ମୁଁ ଏ ଭିଡ଼ିଓଟା ସମସ୍ତଙ୍କ ପକାଉଛି, କାହିଁକିନା ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି, ମାନେ ବହୁତ ସ୍ନେହ ଦେଉଛନ୍ତି, ସେମାନଙ୍କ ପାଇଁ ଖାସ୍ କରିକି, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କ ପାଇଁ ଖାସ୍ କରି, କାହିଁକିନା ଆପଣମାନେ ବି ମୋର ଗୋଟେ ଫ୍ୟାମିଲି। ତ ଫ୍ୟାମିଲିମାନଙ୍କୁ ସବୁ କଥା ଜାଣିବା ଦରକାର ଅଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ଏତି ପକାଉଛି, କାହିଁକିନା ଆପଣମାନେ ଜାଣିପାରିବେ କି ଦେଖିପାରୁଥିବେ ମୋ ଅବସ୍ଥା କେତେ ଜୋରେ ଖରାପ ଆଉ ମୁଁ କଥା ବି କହିପାରୁନି ଠିକ୍ସେ। ଆପଣମାନଙ୍କ ଭଲ ପାଇବା ଦେଉଥିବାରୁ ମୁଁ ବହୁତ ଖୁସି। ଏମିତି ହିଁ ମୋତେ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ମୁଁ ମୋ ପୁଅର ବି ଧ୍ୟାନ ଠିକ୍ସେ ରଖିପାରିଲିନି, କାହିଁକିନା ଏତେ ଜୋର ଦେହ ଖରାପ। ମୁଁ 2 ଦିନ ପର୍ଯ୍ୟନ୍ତ ଖଟରୁ ବି ଉଠି ପାରୁନଥିଲି। ତ ମୁଁ କ'ଣ କରିବି? ମୋ ଘରେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ଯେଉଁଥିପାଇଁକା ମୁଁ କାମ ଗୁଡ଼ା ବହୁତ କରିନି। କାଶ ବି ବହୁତ ଜୋର ହେଉଛି, ଦେଖିପାରୁଥିବେ। ତଣ୍ଟି ଏତେ ଜୋର ବଥା ହେଉଛି, ମୁଁ କଥା ବି କହିପାରେନି ଠିକ୍ସେ। ଆଉ ସେଥିପାଇଁକା ମୁଁ କ'ଣ କରିବି? ଏ ସର୍ଟ ଭିଡ଼ିଓ ଗୋଟେ ପଠାଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋତେ ଏଇଭଳିଆ ଦେଉଥାନ୍ତୁ, ଆଶୀର୍ବାଦ କରନ୍ତୁ ଆଉ କି ମୁଁ ଜଲ୍ଦି ଜଲ୍ଦି ଭଲ ହେଇଯାଏ, ଯେଉଁଥିରେ କି ଆପଣମାନଙ୍କ ପାଇଁ କମେଡ଼ି ଭିଡ଼ିଓ ମୁଁ ପକାଇପାରେ। ଆପଣମାନେ ମୋତେ ଦେଖିପାରୁଥିବେ, ଦେଖିପାରିବେ। ତ ମୁଁ କ'ଣ କହିବି? ଆପଣମାନେ ଦେଖିପାରୁଥିବେ ମୋର ଅବସ୍ଥା କେମିତି ହେଇଯାଇଛି। ଆଉ କ'ଣ କରିବି ମୁଁ? ଏତେ ଜୋରରେ ଖରାପ ଦେହ, ଜ୍ୱର ଏତେ ଜୋରରେ ହେଇଯାଇଛି ଯେ ମୁଁ ନିଶ୍ୱାସ ବି ନେଇପାରୁନି, ନାକ ବି ବନ୍ଦ ହେଇଯାଉଛି ମୋର, ମୁଁ କଥା ବି କହିପାରୁନି ଠିକ୍ସେ। ଆଉ କ'ଣ କରିବି? ସେଥିପାଇଁକା ରଖୁଛି।